ଜିଲ୍ଲାକୁ ଆସିବା ଲାଗି ମୋତେ ସୌଭାଗ୍ୟ ମିଳିଲା ଏବଂ ଆଜି ପବିତ୍ର ମକର ସଂକ୍ରାନ୍ତି ଦିବସ, ମିତ୍ରତା କରିବାର ଦିବସ ଆଜି। ଆଉ ନୂଆପଡ଼ା ସାଙ୍ଗରେ ବହୁତ ଲମ୍ବା ସମୟ କାମ କରିବା ଭିତରେ ମୋର ପ୍ରବଳ ମିତ୍ରତା ନୂଆପଡ଼ା ବାସୀଙ୍କ ସାଙ୍ଗରେ, ନୂଆପଡ଼ା ସାଙ୍ଗରେ। ନୂଆ ଜିଲ୍ଲା, କନିଷ୍ଠ ଜିଲ୍ଲା, ଛୋଟ ଜିଲ୍ଲା ଏବଂ ପଛୁଆ ଜିଲ୍ଲା। ତେଣୁ ମକର ସଂକ୍ରାନ୍ତି ଦିନ ହିଁ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ଲୋକଙ୍କୁ ଭେଟିବା, ନୂଆପଡ଼ାର ସମସ୍ୟା ଟିକେ ଶୁଣିବା ଏବଂ ନୂଆପଡ଼ାର ବିକାଶରେ ଆମେ ମଧ୍ୟ ସହଭାଗିତା ହେବା, ଇଏ ଲକ୍ଷ୍ୟ ନେଇକରି ମୁଁ ଆସିଥିଲି। ଗୁଡ଼ିଏ ସମସ୍ୟା କଥା ମୋତେ ଏଠିକାର ବାସିନ୍ଦା, ଏଠିକାର କାର୍ଯ୍ୟକର୍ତ୍ତା ଉଲ୍ଲେଖ କରିଛନ୍ତି। ସେ ଭିତରୁ ମୂଳ ସମସ୍ୟା ଯେଉଁଟା କହୁଛନ୍ତି, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଜମି ପଟ୍ଟା ନାହିଁ। ସେ ଅର୍ଜି ସବୁ କାଲି ଜିଲ୍ଲା ପ୍ରଶାସନ ସାଙ୍ଗରେ ମୁଁ ବସିବି ଏବଂ ଯେଉଁମାନେ ଅର୍ଜି କରିନାହାନ୍ତି ମଧ୍ୟ ଆମେ ଚେଷ୍ଟା କରିବୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଓଡ଼ିଶାର ମଧ୍ୟ କେହି ଭୂମିହୀନ ରହିବେ ନାହିଁ ଏବଂ ମୁଖ୍ୟତଃ ନୂଆପଡ଼ାର କୌଣସି ଗରିବ ଯାହା ପାଖରେ ଭୂମି ପଟ୍ଟା ନଥିବ, ଏଭଳିଆ କେହି ରହିବେନି। ଆଦିବାସୀମାନଙ୍କର ମଧ୍ୟ ଜଳ ଜଙ୍ଗଲ ଜମିନର ଯେଉଁ ଅଧିକାର, ସେଥିରେ ମଧ୍ୟ ସେମାନଙ୍କର ମଧ୍ୟ ପଟ୍ଟା ପାଇବାର ଅଧିକାର ଅଛି। ଗୁଡ଼ିଏ ଅର୍ଜି ମୋ ପାଖରେ ପହଞ୍ଚିଛି। ମୁଁ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ଲାଗିବି, ସମସ୍ତଙ୍କୁ ଯେମିତି ଅତି ଶୀଘ୍ର ଜଙ୍ଗଲ ଜମିର ଅଧିକାର ମିଳିବ, ଜମି ପଟ୍ଟା ମିଳିବ। ଗୁଡ଼ିଏ ରାଜସ୍ୱ ଗାଁ ପାଇଁ ମଧ୍ୟ ଆବେଦନ ଆସିଛି, ସେଟା କାର୍ଯ୍ୟକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବୁ। ଗୁଡ଼ିଏ RI officer ଅବ୍ୟବସ୍ଥା ନେଇକରି ମଧ୍ୟ ମୋ ପାଖରେ ଅଭିଯୋଗ ପହଞ୍ଚିଛି। ସବ୍ ରେଜିଷ୍ଟର ଅଫିସର ମଧ୍ୟ ଆଉ ଥରେ ତାକୁ ମରାମତି କରିବା ପାଇଁ ଆବେଦନ ପହଞ୍ଚିଛି। ତେଣୁ ଗୁଡ଼ିଏ ଯେଉଁ ଆବେଦନ ସବୁ ବିଭିନ୍ନ ସମସ୍ୟାର ପହଞ୍ଚିଛି, ସେଟାକୁ ସେଇ ସବୁ ସମସ୍ୟାର କେମିତି ସମାଧାନ ହେବ, କାଲି ଜିଲ୍ଲା ପ୍ରଶାସନ ସାଙ୍ଗରେ ମୋର ସମୀକ୍ଷା ବୈଠକରେ ଆଲୋଚନା ହେବ ଏବଂ ଆକୁ ମଧ୍ୟ ଚେଷ୍ଟା କରିବି ନିର୍ଦ୍ଦିଷ୍ଟ ବ୍ୟବଧାନ ଭିତରେ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରିବି ଏବଂ ନୂଆପଡ଼ା ଜିଲ୍ଲାର ବିକାଶଟାକୁ ତ୍ୱରାନ୍ୱିତ କରିବା ପାଇଁ ସେଥିରେ ମଧ୍ୟ ମୋର ସହଭାଗିତା ଏବଂ ସହଯୋଗିତା କରିବାର ପ୍ରୟାସ ଆଗାମୀ ଦିନରେ ରହିବ। ବିଗତ ଦିନରେ ବହୁତ ସରକାରୀ ଜମି ଗଣମାଧ୍ୟମ ତ ଆପଣମାନେ ସବୁଦିନ ଦେଖାଉଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ ବହୁତ ବଡ଼ ଜମି ସବୁ ଦଖଲ କରି ବେଆଇନ ଭାବରେ ରଖିଛନ୍ତି, ସେମାନଙ୍କ ଠାରୁ ଜମି ଫେରସ୍ତ ଆଣିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବହୁତ ଜାଗାରେ ଶିଳ୍ପପତିମାନେ, ବ୍ୟବସାୟିକ ଅନୁଷ୍ଠାନ ମାନେ ମଧ୍ୟ ଜବରଦଖଲ କରୁଛନ୍ତି। ଇଏ ସରକାରର ଲକ୍ଷ୍ୟ ସ୍ପଷ୍ଟ, ଜବରଦଖଲ ଜମି ଜବରଦଖଲକାରୀଙ୍କ ଠାରୁ ଛଡ଼େଇକିରି ରାଜସ୍ୱ ବିଭାଗକୁ ଆଣିବ ଏବଂ ଗରିବ ଲୋକଙ୍କ ପାଖରେ ରାଜସ୍ୱ ଜମି ପଟ୍ଟା ଆକାରରେ ଲୋକଙ୍କୁ ପ୍ରଦାନ କରିବ। ଇଏ ପ୍ରକ୍ରିୟା ଚାଲିଛି। ଯଦି ନିର୍ଦ୍ଦିଷ୍ଟ କୌଣସି ନୂଆପଡ଼ାରେ ବି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଆସି ଜମି ଜବରଦଖଲ ବାବଦରେ ବଡ଼ ବଡ଼ିଆ ଲୋକଙ୍କର, ତାହେଲେ ସେଟା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ରାଜ୍ୟ ସରକାର ଅଧ୍ୟୟନ କରୁଛନ୍ତି, ଆଗାମୀ ଦିନରେ ଏ ବାବଦରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରାଜସ୍ୱ ଅଧିକାରୀଙ୍କ ବ୍ୟବହାର ଟିକେ ଖରାପ ହେଉଛି। ଆପଣ ଯଦି କିଏ ଖରାପ ବ୍ୟବହାର କରିଛି ବୋଧେ ତାଲିକା ଦେଇଦିଅନ୍ତୁ। ଏମାନଙ୍କର ଟ୍ୟୁସନ ନେବାଟା ମୁଁ ଆରମ୍ଭ କରିଛି। ଖରାପ ବ୍ୟବହାର କରି କରି ଗୁଡ଼ିଏ ଲୋକ ସସ୍ପେଣ୍ଡ ହେଇସାରିଲେଣି, ନିଲମ୍ବନ ହେଇସାରିଲେଣି। ଆଜି ଆପଣଙ୍କର ମାଧ୍ୟମରେ ମଧ୍ୟ ନୂଆପଡ଼ାର ରାଜସ୍ୱ ଅଧିକାରୀମାନଙ୍କୁ ଏ ବାର୍ତ୍ତା ପଠାଇବା ପାଇଁ ମୁଁ ଚାହୁଁଛି, ପହଞ୍ଚାଇବା ପାଇଁ ଚାହୁଁଛି ଯେ ଆମର ସମାଜରେ ଓଡ଼ିଶାରେ ମୋହନ ମାଝୀ ସରକାରରେ ସାଧାରଣ ଲୋକ ହେଲା VIP ଏବଂ ଅଧିକାରୀମାନେ ହେଲେ ସେବକ। ତେଣୁ ଅଧିକାରୀ ନିଜକୁ VIP ଭାବନ୍ତୁ ନାହିଁ, ସାଧାରଣ ନାଗରିକ VIP, ଆମେ ସମସ୍ତେ ସେବକ। ଏବଂ VIPକୁ ଯଦି VIP ଭାବରେ ଟ୍ରିଟମେଣ୍ଟ ନ କରିବେ ରାଜସ୍ୱ ଅଧିକାରୀ, ଏଇଟା ମଧ୍ୟ ମିସକଣ୍ଡକ୍ଟ ହେଉଛି। ଗୁଡ଼ିଏ ଲୋକଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛୁ। ଆପଣଙ୍କୁ ମନେ ଥିବ ଦାନା ବାତ୍ୟା ସମୟରେ 4 ଜଣ ରାଜସ୍ୱ ଅଧିକାରୀ ଖରାପ ବ୍ୟବହାର କଲେ ବୋଲିକରି ଯେଉଁ ଜାଗାରେ ସେମାନେ କାର୍ଯ୍ୟରତ ଥିଲେ, ଖରାପ ବ୍ୟବହାର କରିବାର 2 ଘଣ୍ଟା ଭିତରେ ସସ୍ପେନ୍ସନ ଅର୍ଡର ମଧ୍ୟ ତାଙ୍କ ପାଖକୁ ପହଞ୍ଚିଗଲା। ଖରାପ ବ୍ୟବହାରର ସ୍ଥାନ ନାହିଁ। ସମସ୍ତଙ୍କୁ ଭଲ ବ୍ୟବହାର କର, ଚୌକି ଦିଅ, ସମସ୍ୟା ଶୁଣ, ଅଭିଯୋଗ ଶୁଣ ଏବଂ ଯେଉଁଟା ଯଦି ଆଇନ ପରିସର ଭିତରେ ଅଛି ତାକୁ ଅଭିଯୋଗ ଶୁଣାଣି କରିବାର ସାଙ୍ଗେ ସାଙ୍ଗେ ତାର ସମସ୍ୟାର ସମାଧାନ କର। ଖରାପ ବ୍ୟବହାର ଇଏ ସରକାରରେ ବରଦାସ୍ତ ହେବନି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ମୋତେ ଦେଇଦିଅନ୍ତୁ। ଯେଉଁମାନଙ୍କର ବାବଦରେ ଅଭିଯୋଗ ଆଉଛି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ବାବଦରେ ଯଦି କିଛି ଅଭିଯୋଗ ଅଛି ଆପଣ ଦେଇଦିଅନ୍ତୁ। ଆସନ୍ତାକାଲି ପରଦିନକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଆମେ ଦେଖିବୁ। ବହୁତ।